ପାର୍ବଣରେ ପ୍ରକୃତିର କୋପ ଆସୁଛି ଆଉ ଏକ ଲଘୁଚାପ କିଛି ଦିନରେ ସ୍ପଷ୍ଟ ହେବ ଗତିପଥକୁ ନେଇ ପୁରା ଚିତ୍ର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ ପଡ଼ିପାରେ ପ୍ରଭାବ କରୋନା କଟକଣା ସହ ବର୍ଷା ଧୋଇପାରେ ପୂଜା ବଜାର କଟକ ଭୁବନେଶ୍ୱରରେ ବି ଚିନ୍ତାରେ ପୂଜା ଆସୁଛି ଅନ୍ନଦାତାଙ୍କ ଅର୍ଥରେ ବାବୁଙ୍କ ଆୟସ ରାଜ୍ୟରେ ମହାମାରୀର ରୂପ ନେଇଛି ସମବାୟସ କାମ ବିବାଦରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁଡ଼ି ଝାଟିଆରୁ ଗୁଡ଼େଲା ବ୍ଲକ ପର୍ଯ୍ୟନ୍ତ ଘୋଟାଲାର ଗନ୍ଧ ଓଡ଼ିଶାରେ ବି ତ୍ୱରିତ ହେଉ ସ୍ୱାମିତ୍ୱ ଯୋଜନା ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ବୁଝାଇଲେ ଯୋଜନାର ପାଞ୍ଚ ଲାଭ ଡ୍ରୋନ୍ରେ ସହଜ ଓ ସଠିକ୍ ହୋଇପାରିବ ଜମି ମାପ ଜନତା ପରେ ରାଜନେତା ରତ୍ନଭଣ୍ଡାର ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ଖେଳାଯାଉଥିବା ଅଭିଯୋଗ ବିଜେଡି ଭିତରୁ ବି ସମର୍ଥନର ସ୍ୱର ଚାପ ପରେ କ୍ରାଇମବ୍ରାଞ୍ଚର ସାପ ମରିବନି କି ବାଡ଼ି ଭାଙ୍ଗିବନି ନୀତି ଏସ୍ସିଏଫ୍ ମୃତ୍ୟୁ ମାମଲାରେ ବିଦ୍ୟା ଓ ଜିଏଫ୍କୁ ଖସାଇବାକୁ ପ୍ଲଟ୍ ତିଆରି ସଙ୍ଗୀନ ଅଭିଯୋଗ ଆଣିଲେ ସୌମ୍ୟଙ୍କ ପରିବାର ପଚାରିଲେ କୋହଳ ଦଫା ପଛରେ କାରଣ କ'ଣ ଜୀବନ ଆଗ ପାର୍ବଣ ପଛ ସତର୍କ କରାଇଲେ ପୋଲିସ କମିଶନର ଟ୍ୱିନ୍ ସିଟିରେ 11ରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପ୍ରଶାସନ ଭୋଜି ମନା ଅମାନିଆ ହେଲେ ଗଣିବେ ଟଙ୍କା ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ ତାଲିକାରେ ଅଡୁଆ କଂଗ୍ରେସ କହିଲା ଶାସକ ଦଳର ମର୍ଜିରେ ଲିଷ୍ଟ ବିଜେଡି ବିଧାୟକଙ୍କ ଘରେ ଅସନ୍ତୁଷ୍ଟଙ୍କ ମିଳି ବିଜେପିର ଅଭିଯୋଗ ନିଜକୁ ସୁହାଇବା ପାଇଁ ତରବରିଆ ନିଷ୍ପତ୍ତି